ଚେନ୍ନାଇ ସୁପର କିଙ୍ଗର ବରିଷ୍ଠ ଖେଳାଳି ବ୍ରାଭୋ ଆଇପିଏଲ୍ 2023 ଖେଳିବେ ନାହିଁ। ସେ କେବଳ 2023 ଆଇପିଏଲ୍ ନୁହେଁ, ପୂରା ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ସେ ଆଇପିଏଲ୍ରୁ ଅବସର ନେବା ଘୋଷଣା କରିବା ପରେ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିବାକୁ ଘୋଷଣା କରିଛି। ଏନେଇ ସିଏସ୍କେ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଚେନ୍ନାଇ ସୁପର କିଙ୍ଗର ବୋଲିଂ କୋଚ୍ ଥିବା ଲକ୍ଷ୍ମୀପତି ବାଲାଜୀ ଗୋଟିଏ ବର୍ଷ ପାଇଁ ବ୍ରେକ୍ ନେଉଥିବାରୁ ତାଙ୍କ ସ୍ଥାନରେ ବ୍ରାଭୋଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ ବ୍ରାଭୋଙ୍କ ଆଇପିଏଲ୍ କ୍ୟାରିୟରକୁ ଯଦି ନଜର ପକାଇବା, ତେବେ ସେ ଆଇପିଏଲ୍ରେ 161ଟି ମ୍ୟାଚ୍ ଖେଳି ମୋଟ 1560 ରନ୍ ସଂଗ୍ରହ କରିଥିବା ବେଳେ 183ଟି ୱିକେଟ୍ ହାସଲ କରିଛନ୍ତି। ବ୍ରାଭୋ ଆଇପିଏଲ୍ ସିଜିନ୍ ଆରମ୍ଭରୁ ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ରହିଛନ୍ତି। ସେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସରୁ ତାଙ୍କର ଖେଳ ଆରମ୍ଭ କରିଥିଲେ। ଏହା ମଧ୍ୟରେ ସେ 5ଟି ଅର୍ଦ୍ଧଶତକ କରିଛନ୍ତି ଏବଂ ବୋଲିଂରେ ସେ 22 ରନ୍ ନେଇ 4ଟି ୱିକେଟ୍ ହାସଲ କରିଥିବା ହେଉଛି ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।